ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ପୁଣି ଥରେ ରଙ୍ଗବତୀ ଗୀତରେ ନଜର ଆସିବେ ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଫିଲ୍ମରେ ଏହି ଗୀତଟି ଆସିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଆଗାମୀ ଦଶହରାରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ମିଷ୍ଟର ମଜନୁ। ଏବଂ ଏହି ଫିଲ୍ମରେ ଆପଣମାନଙ୍କୁ ବାବୁସାନଙ୍କ ସହ ନଜର ଆସିବେ ତିନି ତିନୋଟି ହିରୋଇନ୍। ଏବଂ ହିରୋଇନ୍ ଭିତରୁ ରହିଛନ୍ତି ଶୀତଲ, ତାପରେ ସୂର୍ଯ୍ୟମୟୀ ଆଉ ଦିବ୍ୟା। ଏହି ତିନି ଜଣ ହିରୋଇନ୍ଙ୍କ ବିପକ୍ଷରେ ଆସିବେ ବାବୁସାନ ମହାନ୍ତି। ଏବଂ ଏହି ଫିଲ୍ମରେ ଗୋଟେ ଗୀତ ଆସୁଛି, ଯାହାର ନାଁ ହେଉଛି ରଙ୍ଗବତୀ। ରଙ୍ଗବତୀ ମୋର କନକଲତା ତ ଆଗରୁ ଆପଣମାନେ ଦେଖିଥିବେ, ଭୂମିକାଙ୍କ ସହିତ ଥିଲା ବାବୁସାନଙ୍କର ଏହି ଗୀତଟି, ଏବଂ ଏହି ଗୀତଟି ବେଶ୍ ପପୁଲାର ହୋଇଥିଲା। ଆଉ ଗୋଟେ ବାବୁସାନଙ୍କର ପୁଣି ରଙ୍ଗବତୀ ଗୀତଟି ଆସୁଛି, ଏବଂ ବାବୁସାନ ଏହି କଥାଟିକି ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଲେଖିଛନ୍ତି ୱାନ୍ ସେକେଣ୍ଡ ରଙ୍ଗବତୀ, ପୁଣି ଥରେ ରଙ୍ଗବତୀ ଗୀତ ଆସୁଛି ବୋଲି ବାବୁସାନ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ଆଶା କରାଯାଉଛି ଏହି ଗୀତଟି ମଧ୍ୟ ଲୋକମାନେ ବେଶ୍ ପସନ୍ଦ କରିବେ। ତେବେ ବାବୁସାନଙ୍କର ଏହି ଗୀତଟି ଦେଖିବା ପାଇଁ ବା ଗୀତଟି ଶୁଣିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଆଗକୁ ଏମିତି ଓଲିଉଡ଼ର ଆଉ ସିରିଏଲ୍ ଦୁନିଆର ଆଗାମୀ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club.